ଆହୁରି ଆଉ ସାହା ନାହିଁ। ଶଙ୍ଖ ହୁଳହୁଳିରେ ମଙ୍ଗଳ ଶବ୍ଦ ଭିତରେ ଚାଲିଛି ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ। ବୈଦିକ ରୀତିରେ ଅନୁଷ୍ଠିତ ହେଉଛି ଶୁଭ ପରିଣୟ। ସମସ୍ତ ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ଏ ବାହାଘର କିନ୍ତୁ ପୁଅ ଆଉ ଝିଅ ମଧ୍ୟରେ ନୁହେଁ। ଏ ବିବାହ ଅନୁଷ୍ଠିତ ହେଉଛି ଗଛକୁ ଗଛ ସହିତ, ବରଗଛ ସହିତ ଓସ୍ତ ଗଛ ମଧ୍ୟରେ ଅନୁଷ୍ଠିତ ଏହି ଶୁଭ ପରିଣୟରେ ଉପସ୍ଥିତ ଅଛନ୍ତି ଉଭୟ ବର ଓ କନ୍ୟା ପକ୍ଷର ପ୍ରତିନିଧି ଅତିଥି। ବିବାହ ପାଇଁ ବଟ ଓ ଓସ୍ତ ଗଛ ମୂଳରେ ମଣ୍ଡପ ନିର୍ମାଣ କରି ଫୁଲରେ ସଜ୍ଜିତ କରାଯିବା ସହିତ ଗଛକୁ ଘେରି ତାର ଶୀତଳ ଛାଇରେ ଉପବେଶନ କରିଛନ୍ତି ନିମନ୍ତ୍ରିତ ନର ଓ ନାରୀ। ସମାଜର ବୃକ୍ଷର ମହତ୍ତ୍ୱ ପ୍ରତିପାଦିତ ପାଇଁ ଆୟୋଜିତ ନିଆରା ଏହି ଗଛ ବାହାଘର ଦେଖିବାକୁ ମିଳିଛି ଦକ୍ଷିଣ ଜିଲ୍ଲା ରାୟଗଡ଼ାରେ। ଆନ୍ତର୍ଜାତୀୟ ୱାର୍କର୍ସ କ୍ଲବ ପକ୍ଷରୁ ସ୍ଥାନୀୟ ସାଇପ୍ରିଆ ଲେଡିଜ୍ ୱାର୍କର୍ସ କ୍ଲବ ସହାୟତାରେ ଆୟୋଜିତ ଏହି ବାହାଘର ସମାଜକୁ ସୁନ୍ଦର ଏକ ବାର୍ତ୍ତା ଦେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ଇଏ କରିବାକୁ, ଆମର ଲୋକଙ୍କ ଭିତରେ ଚେତନା ଆଣିବା ପାଇଁ, ଆମର ଏନ୍ଭିରାନମେଣ୍ଟ ସେଭିଂ ପାଇଁ, ପ୍ରୋଟେକ୍ସନ୍ ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ୱାର୍କର୍ସ ଇଣ୍ଟରନ୍ୟାସନାଲର ସେ ଏନ୍ଭିରାନମେଣ୍ଟକୁ କେମିତି ସେଭ୍ କରିବ। ଆମ ପ୍ରତ୍ୟେକ ବର୍ଷରେ ଆମ ବୃକ୍ଷାରୋପଣ କରୁଛୁ, ଆମେ 2 ବର୍ଷ ତଳେ 500 ପ୍ଲାଣ୍ଟସ୍ ଇଏ ଟ୍ରାକ୍ ଭିତରେ ଆମେ ବୃକ୍ଷାରୋପଣ କଲୁ। ସେ ପ୍ରୋଟେକ୍ସନ୍ ପାଇଁ ପ୍ରତ୍ୟେକ ଦିନ ଆମେ ତା ଭିତରେ ଆମେ ପରିବେକ୍ଷଣ କରୁଛନ୍ତି, ପାଣି ଦେବାକୁ ବ୍ୟବସ୍ଥା କରୁଛନ୍ତି। ଏଇଠି ବାହାଘର ଚାଲିଛି ଆଜ୍ଞା, ଯେମିତି ନର୍ମାଲି ବାହାରକୁ ହୁଏ ସେଇ ଟାଇପ୍ରେ ବାହାର ପୁରା ଚାଲିଛି। 2 ଗଛଙ୍କର ଠାକୁର ଆମେ ଠାକୁର ମାନୁ, ବର ଗଛକୁ ଏସବୁ ଆମେ ଠାକୁର ମାନୁ, ସେମାନେ ହସ୍ତଗଛ ଏ ଅସ୍ତଗଛର ଏମାନଙ୍କ ଠାକୁର ମାନୁ, ସେଇ 2 ଜଣଙ୍କର ବାହାର ଆମେ ଚାଲିଛି, ଆମର କହୁଛୁ କରୁଛୁ। ତଦ୍ୱାରା ଯଥାବିଧି ନିୟମ ଗୁଡ଼ାକ ସବୁ ଚାଲିଛି ଆଜ୍ଞା, ଯେମିତି ହସ୍ତଘଣ୍ଟି ହେବ, ଆଉ ତାପରେ ବରଯାତ୍ରୀ ଆସିବା, କନ୍ୟା ପାର୍ଟି ଆସିବା, ଏସବୁ ଆମେ କନ୍ୟା ପାର୍ଟି ତରଫରୁ ଆସିଛୁ ଆଜ୍ଞା। ରାୟଗଡ଼ା ସହରର ରିଙ୍ଗ ରୋଡ୍ ସନିକଟ ପ୍ରେମ ପାହାଡ଼ ପ୍ରାଙ୍ଗଣରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ବର ଓସ୍ତ ବାହାଘର। ଶତାଧିକ ଅତିଥି ଉପସ୍ଥିତ ରହି ବୃକ୍ଷ ଦମ୍ପତିଙ୍କ ଠାରୁ କରିଛନ୍ତି କୃପା ଭିକ୍ଷା। ସହରରୁ ଶତାଧିକ ନିମନ୍ତ୍ରିତ ଅତିଥି ଏହି ବିବାହ ଉତ୍ସବରେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ସ୍ୱାଗତ କରିବା ସହିତ କରାଯାଇଥିଲା ଆପ୍ୟାୟିତ। ସାଧାରଣ ବାହାଘର ଭଳି ପ୍ରବେଶ ପଥରେ ତୋରଣ ବାନ୍ଧି ସ୍ୱାଗତ କରାଯାଇଥିବା ବେଳେ ପଙ୍କ୍ତି ଭୋଜନର କରାଯାଇଥିଲା ଆୟୋଜନ। ଗଛ ଗଛ ମଧ୍ୟରେ ଏଭଳି ବିବାହ ମଣିଷ ସମାଜ ପାଇଁ କଲ୍ୟାଣକାରୀ ବୋଲି କହିଛନ୍ତି ପୁରୋହିତ ଓ ବାସିନ୍ଦା। ମାନେ ଯେମିତି ଆମର ଘରେ ବାହାଘର ଝିଅମାନଙ୍କ ପୁଅମାନେ କରାଯାଉଛି, ସେମ୍ ସେମିତିକା ଏଇଠି ହେଉଛି। ଆଉ ବରଯାତ୍ରୀ ଆସିଲେ ତାଙ୍କୁ ଠିକ୍ ଭାବେ ଚର୍ଚ୍ଚା କରାଗଲା, ଆଉ କନ୍ୟା ଯାତ୍ରୀ ଯାଇକି ସେମାନଙ୍କୁ ରିସିଭ୍ କରିକିରି ଖାନାପିନା ସବୁ ଦିଆଗଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯିଏ ଚାରିପଟେ ଗଛ କଟା ଯାଇଯାଉଛି ସେ କାଟିବା ପାଇଁ, ବନ୍ଦ ହେବା ପାଇଁ ଇଏ ସବୁ ସଂସ୍ଥା ଚାଲିଛି ଆମର। ସମସ୍ତେ ଜାଣନ୍ତୁ ବରଗଛ, ଅନ୍ୟ ଗଛ, ସବୁ ଗଛ ଲଗାଯାଉଛି, ସେମାନେ ମଧ୍ୟ ଟିକିଏ ସଚେତନ ହେବା ଦରକାର, ସମସ୍ତେ ଗଛ ଲଗାଇବା ପାଇଁ ଚିନ୍ତା କରନ୍ତୁ। ବଟଗଛ ବାହାଘର କରିବା ଦ୍ୱାରା ଦେଖନ୍ତୁ ବଟଗଛ ଅକ୍ସିଜେନ୍ ସିଏ ଆମର ଛାଡ଼ୁଛି, ବଟଗଛ ସେ ବଡ଼ ହେବା ଦ୍ୱାରା ସେଥିରେ ତା'ର ଲୋକମାନେ ବିଶ୍ରାମ ନେଉଛନ୍ତି, ପକ୍ଷୀ ପଶୁପତି ଏମାନେ ମଧ୍ୟ ବସବାସ କରୁଛନ୍ତି, ଏସବୁ ଗୋଟେ ସେମାନଙ୍କର ଗୋଟେ ଇଏ ହେଉଛି, ଆଉ ମଣିଷମାନଙ୍କର ମଧ୍ୟ ଗୋଟେ ସୁବିଧା ହେଉଛି। ଆମ ପରିବେଶରୁ ଗୋଟିଏ ପରେ ଗୋଟିଏ ଗଛ ବଳି ପଡ଼ୁଥିବା ବେଳେ ଏବେ ରାୟଗଡ଼ା ଭଳି କେତେକ ଜାଗାରେ ଗଛକୁ ଦେବତୁଲ୍ୟ ମନେ କରି ବିବାହ ବନ୍ଧନରେ ବାନ୍ଧୁଥିବା ବେଳେ ଅନେକ ମଣିଷ ତିଆରି କରୁଛନ୍ତି ନୂଆ ଦୃଷ୍ଟାନ୍ତ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।